हेसन बिंधन्ते बाण बलिरतनय कंपिले अमर गण पाई मने भय चलीगले बाण मान शून्यपुर घोटी श्यन पक्षी प्राय सद आसन्ते चहटी खंडा साबेली प्रभृति तीक्ष्ण लोह झली शून्यमंडल रुजेन्हे पड़ई बिजुली रणझण भयंकर शब्द शून्य घोटी दल दल वसुमती कंपे नव सृष्टि उल्लुकापात पृथिवी जुगान्तक जाणी गगन अंधार दृश्य हुए दिनमणि बाण मान आसन्तेण देखी अंतर्जामी सारंग धनुकु करे धइले स्वामी अर्धचंद्र तीक्ष्ण मुना गुण रे से देले सहस्र गुण रे अभिमंत्रिण पेशिले सांदीपनि शिक्षा देई छंती जे मंत्रटी एका नारा चके जात हेला कोटि कोटि एमंते 500 सर मान संधि बाणासुर बाण कुशे सर देला छंदी सरे छर छंदा छंदी महाज्वाला होन्ते घोटिला नळ शिखा गगनर पथे निरंतर सरे सर हेला महासंधि सरगतायते सूर्य किरण आच्छादी आड़े जगन्नाथ अन्य आड़े बाणासुर सरबंध पड़िला से दुहिंक भीतर अग्निशर पेशिलाक बाणा महाबली सबु सर अग्नि तेजे क्षण करे जली बाणासुर दानव जे बहु सर धरी अनर्जात बाण बिंधे कोट्यर्बुद करी श्रावण मासरे जेन्हे मेघ बरसई तेसन सर गगन पथरु खसई महाभयंकर शब्द टंकारर ध्वनि शबदरे कंपुअछि सकल मेदिनी कोटिए शार्दूल ताल रथे जचि देई जहि मन करई से तहि न्यंती बही रथरे बसी सारथी बाहे रहुबर जगन्नाथंक छामुरे जुझे बाणासुर नंदी घोषे विजे करी छंती देवराए सारथी पणरे बसी छंती धनंजय रथ गज पदातिक सोजे जाहार एक आरणी रे लागी युद्ध महाघोर उठंती पड़ंती केहू लोटंती धरणी मेद मेदा मांस खांती पिशाची डाकिनी श्रीकृष्ण रथ पछरे जाइण जादवे एक एक परी घाई जुझंती सरबे गोविंद रूप जादव गणे छंती घेनी जनके आबोरी छंती अर्बुदे सईनी लागिला घोर समर आरेणीय पार एका बाण के कोटिए जानती जमपुर नारा चखड़ग घाते छिड़ी जानते जे कंध भयंकर मूर्ति धरी नाचिले कबंध बहिलार कत नदी बेनी ताल उच्च भासी जानती मोड़ा माने होइण निघंच आनंदे नाचंती मिली श्मशान बासिनी किली किला कुहु कुहु भयंकर ध्वनि कंकाली बेताली चंडी चामुंडी सहिते ऊर्ध्वकेशी भैरवी पिशाचुणी जेते मेद मेदा खाई सुखे रक्त करी पान हुलहुली देई रणे करंती नर्तन अति उच्चे रावद्यन्ते श्वान गृध्र काके ब्रह्मांड उछुली पड़े रे कार डाके दीर्घ प्रति आयतने बेनी जुण जाए
ନିରନ୍ତର ଦିଶୁଅଛି ଗଣ୍ଡି ମୁଣ୍ଡ ମଏ। ଶୁଣ ପରୀକ୍ଷିତ ରାଏ ଶୁକ ମୁନି କହି, ଅତି ଭାଗ୍ୟେ ଭାଗବତ ପୁରାଣ ଯେହି। ଏ ସନକ ମହାଘୋର ଲାଗିଲା ସମର, ପୁଣି ପୁଣି ବାଣାସୁର ବିନ୍ଧେ କୋଟିଶର। ଉଲ୍କାପାତ ପରାଏ ଯେ ଦିଶେ ମହିସ୍ଥଳୀ, ଦଶ ଦିଶ ଯାକ ସବୁ ସରରେ ମଣ୍ଡଳୀ। ଭୂମଣ୍ଡଳ ଠାରୁ ସ୍ୱର୍ଗ ପୁରେ ପରିଜନ୍ତେ, ସମସ୍ତ ପୁରୀ ଅଛଇ ମହା ଅସ୍ତ୍ର ଶସ୍ତ୍ରେ। ଗର୍ଜୁନ ଧାମନ୍ତେ ବାଣ ଝଲମଲ ଜ୍ୟୋତି, ବଜ୍ରସୂଚି ପରାଏ କଧରି ବିଶ୍ୱମୂର୍ତ୍ତି। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ନାରାୟଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଘୋଟେ ଦୈତ୍ୟ ବାଣ। ପଞ୍ଚାଶତ ଭୁଜେ ଧନୁ ଧରି ବଜ୍ର ଯଷ୍ଟି, ଏକା ବାଣକେ ଜନମ ହୁଏ କୋଟି କୋଟି। ନିଶ୍ୱାସକେ ସତେ ବେଳ ଆମଞ୍ଚଇ ଗୁଣ, ବାଣର ଉପରେ ବାଣ ବିନ୍ଧେ ଗୁରୁ ଟାଣ। ପବନ ହୁଁ ବେଗେ ବାଣ ଆସୁଅଛି ମାଡ଼ି, ଅବଶ୍ୟ ପ୍ରମାଦ ହେବ ନନ୍ଦୀ ଘୋଷେ ପଡ଼ି। ଏମାନଙ୍କୁ ପ୍ରତିକାର କରି ନରହରି, ତା ନହିଲେ ମୋତେ ବୋଲ ଦେବି ମୁଁ ସଂହାରି। ଅର୍ଜୁନ ବାକ୍ୟେ ବୋଲନ୍ତି ଲକ୍ଷ୍ମୀ ଦେବୀ ସାଇଁ, ଏ ବାଣାସୁର ଯୋଗରେ ବହୁ କାର୍ଯ୍ୟ ହୋଇ। ରାଜସୀ ଯାଗ କରିବେ ଯୁଧିଷ୍ଠିରାଜନ, ଲକ୍ଷେ ନରପତି ତହିଁ ହୋଇବେ ବରଣ। ଅପମାନ ପାଇଛନ୍ତି ପଣ୍ଡୁ ନରପତି, ତେଣୁ କରି ରାଜା ମାନେ ମିଳିବା ଯୁକତି। ଆବର ଶେଷ ପୂର୍ବୁ ଅଛି ବର ପାଇ, ନାତିର ହସ୍ତେ ମରିବ ଶିବ ଛନ୍ତି କହି। ସମୟ ଅନ୍ତରେ ହି ନନ୍ଦୀ ଘୋଷ ରଥେ, ମୂର୍ତ୍ତିମନ୍ତ ହୋଇ ଆମ୍ଭେ ବିଜେ କରିଏଥେ। ଶୋଣିତ କଟକେ ହେବ ତୁମୁଳ ସମର, ସେହିଠାରେ ବାଣାସୁର ଯିବ ଯମପୁର। ଏତେ ପରିଶ୍ରମ କରି ବାଟିୟ ନିମିତ୍ତେ, ଏ ବାଣାବଦ୍ଧ ନହିବ ଜାଣ ଆମ ହସ୍ତେ। ତୁହି ହୋ ଅର୍ଜୁନ ଏବେ କର ଆମ୍ଭ ବୋଲ, ଲେଉଟାଇ ରଥ ବାହା ଯିବା ଏଥୁ ଚାଲ। ଅର୍ଜୁନ ବୋଇଲେ ହେ ଶୁଣରେ ବନମାଳି, କିମ୍ପା ବହନ ଲୁଚାଇ ଯିବା ଏଥୁ ଚଳି। ତୁମ୍ଭେ ସ୍ୱାମୀ ବିଜ୍ଞବନ୍ତ ଅଟ ଗୁଣମଣି, ଜାଣି ଏକଥା କେମନ୍ତେ କହ ଚକ୍ରପାଣି। ସଂଗ୍ରାମେ ଅପସରିଲେ ଜୀବ ସବୁ ଧର୍ମ, ଜନମୁଖେ ନିର୍ବାସିତ ହେବ ପାପ କର୍ମ। ଯୁଗେ ଯୁଗେ ଅଜରାମର ନୋହେ କାର ଦେହି, ମାୟାମୟ ସଂସାର ଏ ଶୁଭାଶୁଭ ଭୂଇଁ। ଅର୍ଜୁନ ବଚନ ଶୁଣି ହସି ଜଗନ୍ନାଥ, ବୋଇଲେ ସାଧୁ ତୁମ୍ଭର ଜୀବନ ହିଁ ସାର୍ଥ। ବାଳୁତ ହୋଇ ତୁମ୍ଭର କର୍ମପଣ ଏତେ, ଲକ୍ଷ୍ମୀ ନ ଛାଡ଼ିବେ ତୁମ୍ଭ କନ୍ଧୁ କଦାଚିତେ। ଏ ରୂପରେ ଉଚ୍ଚ ବାଚ ହନ୍ତେ ତହିଁ ବେନି, ଅଦ୍ଭୁତେ ଆକାଶ ଶୁଭେ ଚମତ୍କାର ଧ୍ୱନି। ଆହେ ପାର୍ଥ ଜଗନ୍ନାଥ ଏହି ବୋଲ କର, ଶୀଘ୍ର ଲେଉଟାଅ ନନ୍ଦୀ ଘୋଷ ରହୁବର। ନହିଲେ ତ ଦେବ କାର୍ଯ୍ୟ ନୁହେଁ ଜାଣ ସିଦ୍ଧ, ଆଗ ପଛ ବିଚାରିଣ ଶତ୍ରୁ କର ବଦ୍ଧ। ଶ୍ରୀମୁଖରେ ଆଜ୍ଞା ଦେଲେ ଯାହା ଜମ୍ଭ ଭେଦି, ନିଶ୍ଚୟ ନିଶ୍ଚୟ ସେହି କାର୍ଯ୍ୟ ହୋଇବଟି ସିଦ୍ଧି। ଏହା ଶୁଣି ସଭ୍ୟ ସାଚି ଅଶ୍ୱ ଚଳାଇଲେ, ନନ୍ଦିଘୋଷ ରଥ ତହୁଁ ଲେଉଟାଇ ନେଲେ। ନିଶ୍ୱାସକେ ଯାଇ ରଥ ଉଠେ ଶୂନ୍ୟ ମାର୍ଗେ, ବାଣାସୁର ବାଣ ମାନ ଆସୁଛନ୍ତି ବେଗେ।
ଗରୁଡ଼କୁ ଆଜ୍ଞା ଦେଲେ ଦେବ ଭଗବାନ, ଡେଣା ବିସ୍ତାରିଲେ ଆସି ବିନତାନନ୍ଦନ। ବାଣାସୁର ପରେ ଗରୁଡ଼ର ଡେଣା ବାଜି, ଥୋକେ ଉପୁଡ଼ି ପଡ଼ିଲେ ଥୋକେ ଗଲେ ଭାଜି। ଖଗେଶ୍ୱର ହଲାଇଣ ଦେଲା ଯହୁଁ ଡେଣା, ବହିଲା ଯେ 49 ବାୟୁ ସତେ ଗୁଣା। ବାଣାସୁର ସୈନ୍ୟମାନେ ଅନ୍ତରିକ୍ଷେ ଉଡ଼ି, ପ୍ରାଣତ୍ୟାଗ କଲେ ବନଗିରି ତଳେ ପଡ଼ି। ରଥ ଗଜ ଅଶ୍ୱରଥୀ ମାହୁନ୍ତ ବହୁତ, ଅନେକ ଦୂରେ ପଡ଼ିଣ ହେଲେ ପ୍ରାଣହତ। ନନ୍ଦିଘୋଷର ହୁବର ଆକାଶରେ ଥାଇ, ଶୁଣ ପରୀକ୍ଷିତ ରାଜା ସୁକ ମୁନି କହି। ଏଥୁ ଅନନ୍ତରେ ଜରାସନ୍ଧ ନରପତି, ବଳରାମ ଶ୍ରୀ ଛାମୁରେ ମିଳିଲା ତଡ଼ତି। ଚଉପାଶେ ବେଢ଼ିଛନ୍ତି ନରପତି ଗଣ, ଚତୁରଙ୍ଗ ସୈନ୍ୟ ତାର ଅଟେ ଅପ୍ରମାଣ। କାଙ୍କ କୁରାଢ଼ି ଧନୁଜେ ଅଛନ୍ତି ସଜାଡ଼ି, ଶାବଳେ ସେ ପୁରମାନ ପକାଇଲେ ତାଡ଼ି। ଦ୍ୱାରେ ଜିଣି ଭିତରେ ସେ ପଶିଲେ ଝସାଇ, ଦେଖି ଯାଦବେ ପଳାଇ ଗଲେ ଭୟ ପାଇ। ବଳରାମ ପଛରେ ରହିଲେ ଯେ ସକଳ, ରହ ରହ ବୋଲି ଓଗାଳିଲେ କାମ ପାଳ। ତାଳଧ୍ୱଜ ଆରୋହିଣ ରୋହିଣୀର ବଳା, ଶ୍ରୀକରେ ହଳ ମୁଷଳ ଧରି ଅନର୍ଗଳା। ଜରାସନ୍ଧ ଆଗେ ରଥ ଟେକିଲେ କଆଣି, ଦେଖି କରି କୋପ କଲା ମଗଧ ନୃମଣି। ନୟନ ବୁଲାଇ ଜରା ଓଷ୍ଠ କଲା ପୁଷ୍ଟ, ହସି ବୋଲଇ ଗଉଡ଼ ତୁରେଡ଼େ ଦୁଷ୍ଟ। ମୋର ଶତ୍ରୁ ଅଟ ଏକା ତୁମ୍ଭେ ଭାଇବେନି, ତୁମ୍ଭ ଲାଗି ଆସିଅଛି ଏତେ ସୈନ୍ୟ ଘେନି। ବେଳେ ବେଳେ ମୋ ଛାମୁରୁ ଚୋର ପରା ହୋଇ, ଚାହୁଁ ଚାହୁଁ ଯାଉଅଛ କପଟେ ଭୁଲାଇ। ଏବେରେ ନିଶ୍ଚୟ ପଡ଼ିଲଟି ମୋର ଆଗେ, ଏତେ ବୋଲି ଧନୁ ଜରା ଧଇଲା କବେଗେ। ତୀକ୍ଷ୍ଣ ମୁନା ଶସ୍ତ୍ର ମୁନା ଧନୁରେ ପୁରାଇ, ବଳରାମଙ୍କ ଉପରେ ବିନ୍ଧଇନି ଠାଇ। ପୂର୍ବ 50 ସହସ୍ର ବାଣ କରେ ଘେନି, କହିଲା ମାତ୍ର କେ ପଶେ ମନ କ୍ରୋଧ ଘେନି। ବାବଲ ସତେ ନାରାଚ ପୁନରପି ବାଛି, ମନ୍ତ୍ର ସୁମରି ବିନ୍ଧଇ ସଂକୋଚନ ବଛି। ଲହସର ଗଦା ସହ ସହସ୍ରେକ ବାଣ, କର୍ଣ୍ଣ ଯାଏ ଓଟାରିଣ ବିନ୍ଧେ ତତକ୍ଷଣ। ଚକ୍ଷୁ ପିଛଡ଼ା ମାତ୍ରକେ ପୁଣି ସର ମାରି, ଲକ୍ଷ କୋଟି ସର ପେଶେ ମହାରସ ଭରି। ତାଳଧ୍ୱଜ ରଥେ ଥାଇ ବଳଦେବ ସ୍ୱାମୀ, ବାଣ ଆସନ୍ତେ ଦେଖିଣ ଦେବ ଅନ୍ତର୍ଯ୍ୟାମୀ। ରଥର ଉପରେ ଥାଇ ପାତିଲେ ବାମାଙ୍ଗ, ନାରାଚ ମାରନ୍ତେ ପଡ଼ି ହେଲା ସବୁ ଭଙ୍ଗ। ଧବଳ ପର୍ବତ ପରେ ଜେହ୍ନେ ପୁଷ୍ପ ବିଞ୍ଚି, ଶମ୍ଭୁଲିଙ୍ଗ ଉପରେ କି ସୁଧା ପାଣି ସିଞ୍ଚି। ସେହିପରି ଜରା ବାଣା ହଳି ଅଙ୍ଗେ ପଡ଼ି, ଥୋକେ ଭାଙ୍ଗିଲେ କଥୋକେ ପଡ଼ିଲେ ଉପୁଡ଼ି। ଦେଖି ମନେ ଲଜ୍ଜା ପାଇ ମଗଧ ଈଶ୍ୱର, ପୁଣି ଆକ୍ରୋଶୀ ସେ ଧନୁ ଧରେ ବାମ କର। 50 ସହସ୍ର ବାଣ ଅଭିମନ୍ତ୍ର କରି, କର୍ଣ୍ଣମୂଳ ପରିଜନ୍ତେ ଆଣିଲା ଓଟାରି। କଥା କହିବା ମାତ୍ରକେ 60 ସହସ୍ର ସର, ରେରେକାର କରିଣ ସେ ପେଶେ ଧାତିକାର। ବାବଲ ଛେଲ ମୁଦ୍ଗର କୁନ୍ତ ମୁନା ଯଷ୍ଟି, ଗୁଣ ପୁଷ୍ଟ କରି ବାଣ ବିନ୍ଧେ କୋଟି କୋଟି।
ପୃଥ୍ୱୀ ଯାକ ଦିଶିଲାକ ଉଲ୍କାପାତ ପ୍ରାୟ, ଅବନୀରୁ ଲାଗେ ବାଣ ବୈକୁଣ୍ଠ ଯାଏ। ଜରାସନ୍ଧ ଯୁଦ୍ଧ ଦେଖି ସର୍ବରାଜା ଗଣ, ଯାଦବଙ୍କ ସମ୍ମୁଖରେ କଲେ ମହାରଣ। ଯେଝାରେ ସୈନ୍ୟ ଆବରି ସର୍ବେଛନ୍ତି ରହି, ନାନା ଶସ୍ତ୍ର ମାନ ଘେନି ମାରନ୍ତି ତୁହାଇ। ଫିରି ଫିରା ନାରାଜ ଯେ ବଜ୍ର ସୂଚି ବାଣ, ପର୍ଶୁଆତ ପତ୍ର ଘୃତ ପାଷାଣ ଲବଣ। ଯାଦବ ଗଣଙ୍କୁ କେହି ନ କରନ୍ତି ଶଙ୍କା, ମଡ଼ା ପରେ ଉଠି ଯୁଝୁଛନ୍ତି ରଣରଙ୍କା। ପାଞ୍ଚ ତାଳ ଖଣା କ୍ଷଣ করে ଦେଲେ ପୋତି, ଅନେକ ଯୋଦ୍ଧା ପଡ଼ିଲେ ତହିଁ ନାନା ଜାତି। ଥକାଏ ଉଶ୍ୱାସ ହୋଇ ଗଲେ ବସୁନ୍ଧରୀ, ଅନେକ ଦୁଷ୍ଟଙ୍କୁ ନାଶ କଲେ ଦଇତାରି। ଶୁଣଃ ପରୀକ୍ଷା ବଦୟନ୍ତି ଶୁକଜତି, ଇତି ଶ୍ରୀ ହରିବଂଶ ପୁରାଣର କୀର୍ତ୍ତି। ଅତି ଭାଗ୍ୟ ଭାଗବତ ଗ୍ରନ୍ଥ ଶୁଣା ଯାଇ, ସପ୍ତ ସମୁଦ୍ର କେ ପାରେ କରରେ ସୁଖାଇ। କୋଟି ମୁଖ ବ୍ରହ୍ମାଣ୍ଡେ ଯେ ଅଗୋଚର ଗ୍ରନ୍ଥ, ସଂକ୍ଷେପ କରି କହିବ କେହୁ ପୁଣ୍ୟବନ୍ତ। ନ ଜାଣନ୍ତି ଶଙ୍କର ଯା ନ ଜାଣନ୍ତି ଉମା, ଦେବାସୁର ଗୋଚର ଯେ ହରି ମହିମା। ଜଣ ଜଣ କେ ଅସଂଖ୍ୟ ରଣ ହେଲା ତହିଁ, ଅଗୋଚର ମହିମା ତ ଗୋଚର ନୁହଁଇ। ଛୟାଣଇ ସହସ୍ର ରାଜା ଚତୁରଙ୍ଗ ବଳ, ଅସଂଖ୍ୟକ ଅସମ୍ଭବ ଯେହ୍ନେ ସିନ୍ଧୁ ଜଳ। ଏକ ଏକ ରାଜାଙ୍କର 10-20 ଖଉଣି, ବଚନେ କହି ନୁହଁଇ ପାରିବ କେ ଗଣି। କ୍ଷଣକେ ଭାଙ୍ଗନ୍ତି କ୍ଷଣେ ଲାଗନ୍ତି ଯେ ଉଠି, କ୍ଷଣକେ କବନ୍ଧ ନୃତ୍ୟ କରି କୋଟି କୋଟି। ଏସନକ ମାୟା କରିଛନ୍ତି ଦେବରାଏ, ଯାଦବ ମାନଙ୍କ ମଧ୍ୟେ ଜଣେ ନୁହେଁ କ୍ଷୟେ। ଲକ୍ଷେ କୋଟି ବଳ ଛନ୍ତି ଆବରୀଣ ରଣେ, ବିଷ୍ଣୁ ତେଜ କଳା ବହିଛନ୍ତି ଜଣେ ଜଣେ। ଯାଦବ ରୂପରେ ସ୍ୱର୍ଗୁ ଆସି ଦେବଗଣ, ଭୂପତେ ଶସ୍ତ୍ର ଧରିକି କରୁଛନ୍ତି ରଣ। ବାଣାଙ୍କର ମୂଳେ ବିଜେ କରି ମହାଚଣ୍ଡୀ, କିଳିକିଳା ରାବ ଦେଇ ଭକ୍ଷୀ ମୁଣ୍ଡ ଗଣ୍ଡି। ଏହିପରି ସମର ଯେ ହୋଇଲା ଦୁସ୍ତର, ହଳିର ଛାମୁରେ ମିଳେ ଜରା ନୃପବର। ଶବଦ ମେଘ ପରାଏ ଗର୍ଜେ ରୋଷ ଭରେ, ଗଜଦନ୍ତ ମାଇଲା କି ମାଲ୍ୟବନ୍ତ ପରେ। ପୁନରପି ବହୁଶର ମାରେ ରୋଷ ଭରି, ଇନ୍ଦ୍ର ବଜ୍ର ମାଇଲା କି ହେମବନ୍ତ ଗିରି। ରଥୁ ଡେଇଁ ପଡ଼ି ହଳି ମୁଷଳ ବୁଲାଇ, ରୋଷ ଭରେ ଗର୍ଜନ୍ତି ସେ ସପ୍ତ ଫଣା ବହି। ବିଚିତ୍ର ପାଦ ଗତିରେ କରି ଘୋର ରଡ଼ି, ଆସନ୍ତି ପର୍ବତ ଯେହ୍ନେ ପଡୁଥାଏ ମାଡ଼ି। ସମୁଦ୍ର ଭିତରୁ ଯେହ୍ନେ ଚନ୍ଦ୍ରମା ଉଦୟେ, ଶୁକ୍ଳାମ୍ବର ରୂପ ତେହ୍ନେ ଦିଶେ ତେଜମୟେ। ହଳ ମୁଷଳ ବୁଲାଇ ଦେବ ଅନ୍ତର୍ଯ୍ୟାମୀ, ଜରାସନ୍ଧ ପରେ ରୋଷେ ପିଟିଲେ ସ୍ୱାମୀ। ଭାବିଲା ରହୁ ବରଷେ ଆଘାତକୁ ପାଇ, ଉଡ଼ିଲା ଗଗନ ମାର୍ଗେ ମସି ଗୁଣ୍ଡା ହୋଇ। ସାରଥି ସହିତେ ଚାରି ଅଶ୍ୱତହିଁ ମଲେ, ବିରଥି ହୋଇଲା ଜରା ସମର ତୁମୁଳେ। 72 ଭାର ଗଦା ଘେନି ବାମ କରେ, ବଳରାମଙ୍କ ଉପରେ ପିଟେ କୋପ ଭରେ। ଦେଖି କାମ ପାଳେ ଦେଲେ ଲଙ୍ଗଳକୁ ଆଡ଼ି, ଶତଖଣ୍ଡ ହେଲା ଗଦା ଲଙ୍ଗଳରେ ପଡ଼ି।
ନିଶବ୍ଦେ ରହିଲା ତହୁଁ ମଗଧ ନୃପତି, ବାହାସ୍ପଟ ମାରି କଲା ମାଲ ବିଦ୍ୟାଗତି। ଭୂମି ଉପରେ ଲୋଟିଣ ମାରି ଶୂନ୍ୟ ତୀରା, ମୁଷ୍ଟି ଉଞ୍ଚାଇ ଉନ୍ମତ୍ତ ହୋଇ ମହାବୀରା। ଦେଖି କାମ ପାଳ ବାମ ଭୁଜକୁ ପ୍ରସାରି, ଲଙ୍ଗଳ ବେକରେ ଦେଇ ଆଣିଲେ ଓଟାରି। ଘାଇ ଅସାଷ୍ଟମ ହେଲା ସଂକୋଚନ ବଛା, ଘଡ଼ିଏ ପର୍ଯ୍ୟନ୍ତେ ତଳେ ପଡ଼ିଗଲା ମୂର୍ଚ୍ଛା। ଦକ୍ଷିଣ କରରେ ଧରି ମୁଷଳକୁ ହଳି, ଜରାସନ୍ଧ ପରେ ନେଇ ପିଟନ୍ତେଣ ତୋଳି। ଏସନ ସମୟେ ସ୍ୱର୍ଗୁ ହେଇ ଦୈବବାଣୀ, ଜରାସନ୍ଧ ଠାରୁ କୋପ ସଂହାର ଭୋ ସ୍ୱାମୀ। ଏହାରେ ଅନେକ କାର୍ଯ୍ୟ ହୋଇବ ଯୁକତେ, ପ୍ରାଣଦାନ ଦେଇ ୟାକୁ ଛାଡ଼ ଶୂଳ ହସ୍ତେ। ସମୟ ରହିଥାଉ ଏହି ଦୁଷ୍ଟ ବୁଦ୍ଧି, ତେବେ ଜାଣ ଦେବ କାର୍ଯ୍ୟ ହୋଇବାକ ସିଦ୍ଧି। ଆକାଶବାଣୀ ଶୁଣିଣ ରେବତୀର ସାଇଁ, ବାହୁଡ଼ି ରଥ ଉପରେ ବିଜେ କଲେ ଯାଇ। ଅହୋବଳ ସୈନ୍ୟ ମଧ୍ୟେ ବଳରାମ ଧନ୍ୟ, ବୋଲି ଜୟ ଉଚ୍ଚାରିଲେ ସ୍ୱର୍ଗେ ଦେବଗଣ। ଏଥୁ ଅନ୍ତେ ଜରାସନ୍ଧ ନୃପତିକୁ ଜିଣି, କୃଷ୍ଣଙ୍କ ପାଶେ ପ୍ରବେଶ ହେଲେ ହଳ ପାଣି। ଦେଖିଲେ ନନ୍ଦୀ ଘୋଷରେ ବିଜେ ବ୍ରହ୍ମ ରାଶି, ଛାମୁରେ ପାର୍ଥ ସାରଥି ପଣେ ରଥେ ବସି। ତଦନ୍ତେ ଦେଖିଲେ ଦମ ଘୋଷର ଦୁଲାଳ, କର ଚରଣ ବନ୍ଧନେ ଅଛି ଶିଶୁପାଳ। ବଳରାମ ହସିଲେ କ ବିଷ୍ଣୁ ମୁଖ ଚାହିଁ, ଶିଶୁପାଳେ ଏତେ ଦୁଃଖ ଦେଲେ କାହିଁ ପାଇଁ। ଏପରାମ୍ଭ ମାଉସୀ ପୁଅ ସହୋଦର, ଦେବକୀ ଦୈବକୀ କୁନ୍ତୀ ଏ ନୁହନ୍ତି ପର। ଏବେ ନ ଜାଣିବା ପଣେ କଲା ଆମ ଦୋଷ, ଆମେ ନ ସହିଲେ ଧର୍ମ ନିଶ୍ଚେ ଜୀବନାଶ। ଏମଲେ ଆମ ମାଉସୀ ହୋଇବ ବିକଳ, ଶପଥାଙ୍ଗେ ନାଶ ଯିବ ଦମ ଘୋଷ କୂଳ। ଶ୍ରୀକୃଷ୍ଣ ବୋଇଲେ ଏହି ମୂଢ଼ ବଡ଼ ମନ୍ଦ, ଆମ୍ଭ ସଙ୍ଗତେ କିମ୍ପାଇଁ କଲା ବୃଥା ଦ୍ୱନ୍ଦ। ଏହାର ବଚନ ଭାଙ୍ଗେ ନାହିଁ ଜରାସନ୍ଧ, ଯାହା ବୋଲିବ ତାହାର ଅଟେ ଦୃଢ଼ ବନ୍ଧ। ସଙ୍ଗତେ ଅଛନ୍ତି ୟାର ଅନେକ ସଇନି, ସେନାପତି ପଣେ ଆସି ଅଛି ଶାଢ଼ୀ ଘେନି। ବାଣା ବଜ୍ର ନାଭ ଆଉ ସମ୍ବର ନାରକା, ରଥି ମହାରଥି କେତେ ଛନ୍ତି ୟାର ସଖା। ସେ ସମସ୍ତେ ଥାଉ ଏ ଯେ ହେଲା ଗଭର, ମାଉସୀ ଉପ୍ରୋଧ ଦୋଷ ସହିବା ଏହାର। ସତେବାର ପରିଜନ୍ତେ ସମ୍ଭାଳି ରହିବା, ତହିଁରୁ ବଳିଲେ ନିଶ୍ଚେ ପରାଣେ ବଧିବା। ଆଜହୁଁ ତ ଅପରାଧୀ ହୋଇଲାଣି ଏତେ, ନିଶ୍ଚେ ଜଣାଯାଏ ପ୍ରାଣ ଦେବ ଆମ ହସ୍ତେ। ମାତାର ଉପ୍ରୋଧେ ୟାକୁ ବଳେ ଦେବା ଛାଡ଼ି, ଏତେ ବୋଲି ବଳରାମ ବନ୍ଧନରୁ ଫେଡ଼ି। ବହୁତ ତିଆରି ତାକୁ ପ୍ରଭୁ ହଳ ପାଣି, ବୋଇଲେ ରାଜ୍ୟକୁ ତୋର ଯାଅ ଏହି କ୍ଷଣି। ଏ ଜରାସନ୍ଧ ରାଜାର ସଙ୍ଗେ ଯେବେ ଥିବୁ, କୃଷ୍ଣ କୋପ କଲେ ଆମ୍ଭେ ରଖି ନ ପାରିବୁ। ଏହା ଶୁଣି ଶିଶୁପାଳ ପାଇ ମନେ ଭୀତି, ସମର ଛାଡ଼ିଣ ବେଗେ ଗଲା ପାଦ ଗତି। ଆପଣା ରାଜ୍ୟରେ ଯାଇ ପ୍ରବେଶ ହୋଇଲା, ନିଜ ମାତା ଆଗେ ସବୁ ବୃତ୍ତାନ୍ତ କହିଲା। ଦୟାମୟ ରାମ କୃଷ୍ଣ ଜଗତ ସୋଦର,
ନାହିଁ ତାଙ୍କୁ ଶତ୍ରୁ ମିତ୍ର ନାହିଁ ପରାପର। ସେ ପ୍ରଭୁଙ୍କ ପାଦ ପଦ୍ମ ରେଣୁକୁ ମୋ ଆସ। ଅଚ୍ୟୁତ ଦାସକୁ ଗତି ଦିଅ ପିତବାସ। ଜରାସନ୍ଧର ନବମ ବାର ଧାଡ଼ି। ଏଥୁ ଅନ୍ତେ ବାର୍ତ୍ତା ନେଇ ଜରାସନ୍ଧ ଆଗେ। ଦେଶାଉର ଜଣାଇଲା ମିଳି ଅତି ବେଗେ। ଭୋଦେବ ସାବଧାନରେ ଶୁଣ ନୃପମଣି। ସଂଗ୍ରାମ ବାରତା ଦେବ ଅଇଲି ଯା ଶୁଣି। ଦକ୍ଷିଣ ଦ୍ୱାରରେ ଥିଲା ଶିଶୁପାଳ ବୀର। ରାମକୃଷ୍ଣ ସଙ୍ଗେ କଲା ଭୀଷଣ ସମର। ତାହାଙ୍କ ସଙ୍ଗତେ ଯୁଦ୍ଧେ ନ ପାରିଲା ଜିଣି। ଦେବସର ମାନ ସବୁ ପ୍ରହାରିଲା ଆଣି। କୌଣସି ଶସ୍ତ୍ର ନ କାଟେ ହରିଙ୍କ ଅଙ୍ଗକୁ। ଏକସରେ କାଟି ମୋହ କଲେ ଯେ ତାହାକୁ। ରଥର ଉପରୁ ଶିଶୁପାଳେ ବାନ୍ଧି ନେଇ। ଦେଖି ବାଣାସୁର ଯୁଝେ ଆସି ପରି ଘାଇ। ସହସ୍ର ଭୁଜରେ ବାଣ ସନ୍ଧାନ ସେ କଲା। ତା ଛାମୁରେ ରହି କୃଷ୍ଣ ଯୁଝି ନ ପାରିଲା। ଯୁଧିଷ୍ଠି ରାଜାର ଭାଇ ବୀରବର ପାର୍ଥ। ସାରଥି ପଣେ ବା ହୋଇ ନନ୍ଦୀ ଘୋଷ ରଥ। ମେରୁ ମନ୍ଦର ପରାଏ ଆଗେ ମିଳିଥିଲା। କେହି ନ ଦେଖିଲେ କେଣେ ମାୟା କରିଗଲା। ଆରେ କଡ଼ଗର ଆସି କହିଲା ବାରତା। ଭୋଦେବ ସାବଧାନରେ ଶୁଣ ତାଙ୍କ କଥା। ବାଣାସୁର ଆଗୁ ଜଗନ୍ନାଥ ଯେ ପଳାଇ। ଅର୍ଦ୍ଧ ଆକାଶରେ ରଥ ରଖିଥିଲା ନେଇ। ଶିଶୁପାଳକୁ ବାନ୍ଧିଣ ଥୋକେ ଦୂର ଯାଆନ୍ତେ। ରୋହିଣୀ ସୁତ ଭେଟିଲେ ଯାଇ ତାଙ୍କୁ ପଥେ। ଶିଶୁପାଳେ ଛାଡ଼ିଦେଲ ସହୋଦର ପଣେ। ପଦଗାମୀ ହୋଇ ସେହୁ ପଳାଇଲା କେଣେ। ତୁଙ୍ଗଭଦ୍ରା ତୀରେ ମଣିଭଦ୍ର ପର୍ବତ। ସେ ପର୍ବତ ତଳେ ରହିଛନ୍ତି ବେନି ଭ୍ରାତ। ନନ୍ଦିଘୋଷ ତାଳ ଧ୍ୱଜ ରଥରେ ଆରୋହୀ। ତାଙ୍କ ସଙ୍ଗେ ପଣ୍ଡୁ ସୁତ ପାର୍ଥ ଅଛି ରହି। ରଥ ଗଜ ଅଶ୍ୱ ନାହିଁ ପଦାତିକ ବଳ। ଦୁଇ ଭାଇ ରହିଛନ୍ତି ସେ ପର୍ବତ ତଳ। ଶୁଣିକରି ଜରାସନ୍ଧ ସନ୍ତୋଷ ହୋଇଲା। ଶାଢ଼ୀ ସୁନା ବଳା ଭଣ୍ଡାରରୁ ଆଣିଦେଲା। କେବଣ ଠାରେ ଅଛନ୍ତି କହ ତଥ୍ୟ କରି। ଦୂତ ବୋଇଲା ପର୍ବତ ତଳେ ବିଜେ ହରି। ଏହି ମଣିଭଦ୍ରଗିରି ଅତ୍ୟନ୍ତ ସୁସଞ୍ଚ। 24 ଯୋଜନ ଦୀର୍ଘ 3 ଜୁଣ ଉଚ୍ଚ। ଏ ଗିରି ଦକ୍ଷିଣ ଭାଗେ ତୁଙ୍ଗଭଦ୍ରା ନଦୀ। ସ୍ୱର୍ଗ ଗଙ୍ଗାରୁ ହୋଇଛି ସେ ଉତ୍ତର ଭେଦି। ସେ ନଦୀ ତୀରେ ନିର୍ମଳ ନାମେ ଅଛି ବଟ। ସଂକେତ ନାମରେ ଗୁମ୍ଫା ଅଛି ତା ନିକଟ। ଅମରେଶ୍ୱର ବୋଲିଣ ଲିଙ୍ଗ ଅଛି ତହିଁ। 12 ବର୍ଷ ପର୍ଯ୍ୟନ୍ତେ ଦୁର୍ବାସା ଯେ ରହି। ସେ ଗୁମ୍ଫା ଭିତରେ ନିଦ୍ରା ଗଲେ ଭାଇବେନି। ଦ୍ୱାରେ ଉଭା ହୋଇଅଛି ବୀର ଫାଲଗୁନି। ଜରାସନ୍ଧ ବୋଲେ ତହିଁ ପଥ ହେବ କେତେ। କେଉଁ ଦିଗେ ଅଛନ୍ତି ସେ କହ ମଗ୍ରତେ। ଡଗର ବୋଇଲା ଦେବ ସାବଧାନେ ଶୁଣ। ଏଥକୁ ସେ ମଣିଭଦ୍ରା 24 ଜୁଣ। ତୁଙ୍ଗଭଦ୍ରା ନଦୀ ଅଛି ତା ଦକ୍ଷିଣ ଭାଗେ। ସଂକେତ ନାମରେ ଗୁମ୍ଫା ଅଛି ତହିଁ ଲାଗେ। ଯେବଣ ଠାରେ ନିର୍ମଳ ନାମେ ଅଛି ବଟ। ଏଠାକୁ ହେବ 32 ଯୋଜନ ଯେ ବାଟ। ଏହା କହିଣ ଡଗରା ବଢ଼ାଇଲା ହାତ। ଏ ସ୍ଥାନ ବୋଲି ଦେଖାଇ ଦେଲା ସେ ପର୍ବତ।
ଜରାସନ୍ଧ ଯେ ପ୍ରତିଜ୍ଞା କରି ତହୁଁ ଉଠି ରଥର ଉପରେ ବିଜେ କଲା କଲେ ଉଟି। 72 ଭାର ଗଦା ବୁଲାଇଣ କରେ ବାତ ଚକ୍ର ପରା ଏକ ଧାମେ ରୋଷଭରେ। ଊର୍ଦ୍ଧ୍ୱବାହୁ ହୋଇ ସେହି ହେଲା କୋପାନଳ ଗଦାକୁ କାନ୍ଧେ ପକାଇ ଧାମେ ଅନ୍ତରାଳ। ହୁଙ୍କାର ଘୋର ଶବଦ ଭୟଙ୍କର ଧ୍ୱନି ଶବଦରେ କମ୍ପମାନ ହୁଏ ପୁରତିନି। ଅଣଚାଷ ପବନ ଯେ ବହେ ଘନ ଘନ ପବନ ଆଘାତେ ମେରୁ ହୁଏ କମ୍ପମାନ। ବୁଲାଇ ଗଦାବରକୁ ଫିଙ୍ଗନ୍ତେ ସରସେ ଭୟ ପାଇ କମ୍ପିଲେ ସକଳ ତ୍ରିଦଶେ। 32 ବାର ପର୍ଯ୍ୟନ୍ତେ ଦୃଢ଼ କରି ଗଣି ଗଣନ୍ତେ ବାରେକ ଭ୍ରମ କଲା ନୃପମଣି। ଏସନ କବର ତାକୁ ଦେଇଛନ୍ତି ବେଧା ଏକାବେଳେ ବୁଲାଇବେ ଜୁଣେ ହୋଏ ଗଦା। କୋପେ ଜରାସନ୍ଧ ଗଦା ବୁଲାଇଲା ବେଳେ ଏକବାର ଭ୍ରମ ଯେଣୁ ହୋଇଲା ସେ କାଳେ। ଆକାଶ ମାର୍ଗରେ ଗଦା ଗଲା ବେଗେ ଉଡ଼ି ଶବଦ ଶୁଭଇ ଯେହ୍ନେ ମେଘ ଘଡ଼ଘଡ଼ି। 49 ବାୟୁ ଜିଣି ଖେପେ ଶୂନ୍ୟ ଗତି ବିଜୁଳି ପରାଏ ଦିଶେ ଚହଟି ତା ଜ୍ୟୋତି। ଆକାଶ ସୂର୍ଯ୍ୟ ମଣ୍ଡଳ ପଡ଼େ ଯେହ୍ନେ ଖସି ତେସନ ସଞ୍ଜାତେ ଗଦା ଆସନ୍ତେଣ ଦିଶି। ରାମକୃଷ୍ଣ ଦୁହେଁ ଥିଲେ ଯେ ବଣ ଠାବରେ ପଡ଼ିଲା ସେ ଗଦା ତାଙ୍କୁ ଯୋଜନ ଅନ୍ତରେ। ବରୁଣ ନାମେ ପର୍ବତ ସୁସଜ୍ଜିତ ଅତି ଉଚ୍ଚରେ ଯେ 5 ଜୁଣ 3 ଜୁଣ ପ୍ରତି। ସେ ଗିରି ଉପରେ ଗଦା ପଡ଼ିଲା କୋଆସି ସତେ ତାଳ ଯାଏ ଗିରି ତଳେ ଗଲା ପଶି। ବଜ୍ରାଘାତ ପ୍ରାୟ ଶବ୍ଦ ଶୁଭିଲା ପ୍ରଚଣ୍ଡ ବନଗିରି ସହିତରେ କମ୍ପିଲା ବ୍ରହ୍ମାଣ୍ଡ। ଭୟ ଚରାଚର ପ୍ରାଣୀ ହୋଇଲେ କାତର ଶ୍ରୀକୃଷ୍ଣ ମୁଖକୁ ଚାହିଁ ପ୍ରଭୁ ନୀଳାମ୍ବର। ବୋଇଲେ କିମ୍ଭୂତ ଶବ୍ଦ ହୋଇଲା ଏ ଜାତ ଜାଣି ନ ପାରିଲୁ ଆମେ ଏଥିର ତଦନ୍ତ। ଗୋବିନ୍ଦ ବୋଇଲେ ତୁମ୍ଭେ ଶୁଣ ହଳ ପାଣି ଗଦା ଫିଙ୍ଗି ଦେଲା ଜରାସନ୍ଧ ନୃପମଣି। ଗଣନ୍ତେ ବିଭ୍ରମେ ତାର ହେଲା ଯହୁଁ ବାରେ ତେଣୁ ଗଦା ପଡ଼ିଲା ଯୋଜନ ଅନ୍ତରେ। ଆଉ ବାରେ ବୁଲାଇ ସେ ଯେବେ ଫିଙ୍ଗିଥାନ୍ତା ନିଶ୍ଚୟ ଗଦା ଆସି ଆମ୍ଭ ଉପରେ ପଡ଼ନ୍ତା। ଭଲ ହୋଇଲା ଯେ ଧର୍ମ ଦେବ ରକ୍ଷା କଲା ମେଣ୍ଟିଲା ମହା ଅରିଷ୍ଟ ବିପତ୍ତି ଖଣ୍ଡିଲା। ଏତେ ବୋଲି ନନ୍ଦୀ ଘୋଷ ଆରୋହୀ ଶ୍ରୀହରି ତାଳଧ୍ୱଜ ରଥେ ସଂକର୍ଷଣ ବିଜେ କରି। ଆଦିତ୍ୟ ଅସ୍ତମାନରେ ଚଳିଲେ ଦୁଃଖରେ ରାତ୍ରରେ ମିଳିଲେ ଯାଇ ଉତ୍ତର ବନରେ। ବୋଧପୁର ବୋଲିଣ ଯେ ପାଟଣାଏ ତହିଁ ପୁରୁର ବା ଚକ୍ରବର୍ତ୍ତୀ ତହିଁ ଥିଲା ହୋଇ। 12 ଯୋଜନ ପାଟଣାର ଦୀର୍ଘ ପ୍ରତି ବସିଅଛି ଗୃହ ତହିଁ 37 ଜାତି। ମେଢ଼ ମଣ୍ଡପ ଦେଉଳ ଜଗତି ଅଟାଳି ସରସ୍ୱତୀ ନଦୀ ତୀରେ କଟକ ଉଗୁଳି। ବଳରାମ ଜଗନ୍ନାଥ ଅର୍ଜୁନକୁ ଘେନି ସେ ନଗରେ ମିଳିଲେ ଯାଇ ହୋଇଛି ରଜନୀ। ରାତ୍ରେ ନଗର ଭିତରେ ଗୁପତରେ ରହି ସଙ୍ଗରେ ଅନ୍ନପୂର୍ଣ୍ଣା ଯେ ଅଛନ୍ତି ଗୋଡ଼ାଇ। କୋଟି କାମଧେନୁ ବଛା ଗର୍ଭ ମଧ୍ୟେ ଭରି ଜଗବନ୍ଧୁ ସଙ୍ଗେ ଛନ୍ତି ସେ କପିଳା ନାରୀ। ଯେତେବେଳେ ଜାଲୋଡ଼ନ୍ତି ହଳି ଚକ୍ର ପାଣି
सहस्र गुणे जोगाई दियंती जे आणी सुख बोइले जे शुण परीक्ष नृपति बोधपुर पाटणारे रहिले श्रीपति नित्य कर्म शेष करी भोजन सारिले विचित्र गृहे अचिंता भावे निद्रा गले अर्जुन मंचाळे जगन्नाथंक चरण सुपाति से जरे सज्जा कले नारायण इति श्री हरिवंश कथा पुण्यमय इदम एकादश अध्याय समापत होए एथु अनंतरे जरासंध नृप साई परम सानंद हेला गदा फोपड़ाई आपना हृदय विचार करे शुद्ध बुद्धि एबे कार्य गोटा मोर होइला को सिद्धि आगहु ए बुद्धि जेबे स्फुरी थांता मते अनिमित्ते सैन्य मोर मरंते कि मर्थे जीवंता धरी बोल कली मु साहस पाइली अनेक लज्जा हेला कार्यनाश जादवंक संगे किंपा करिली मु कली बैरी अटंती मोर हली बनमाली ताहांक सकाशे मते हेला एते लाज कर्म बळे रक्षा हेली प्राण घेनी आज सबु राजा माने तुमे शुण मोर बोल रामकृष्ण मरी छंती देखी बाजे चाल शुणी से नृपति माने होइले संतोष बोलंती सुबुद्धि तुम्भे श्रीमंत पुरुष ए मंच मंडल मध्य एक दंडधारी चारि उणा लक्षे राजा तोते आश्रा करी राम जगन्नाथ संगे हारी थिले रणे जे तोहर कार्य देव कलु तु आपणे एमंत बोली समस्ते कले नि उछाली लेउटी धमक देई चले बनमाली मथुरा गड़ को बेढ़ी सैन्य रही थिले जरासंध जानते तार पछे गोड़ाइले डगरा गरे जाई बाट कढ़ाउछि सैन्य को चाही भाले संकोचन बछि केते श्रम पाइलेणी युद्धे मोर लोक रात्रे निद्रा नाही दिसे न हुई भोक एते विचारिण वीर चलाए सैनी गिरी निकटे मिलिले रात्र दंड तीनी देखिले पर्वत पशि जाइछि तळकु सते ताळ गभीर जे दिशई निम्नकु अशिवारण बोलिण नग्र एक थिला जरासंध गदा घाते सबु नाश गला डगरा मुखकु चाही जरासंध पूछी रामकृष्ण थिबा स्थान केते दूर अछि डगरा बोइला देव होइला निकट एठारु से गुंफा हेबो एक जुण बाट जरासंध बोले कार्य नहिला तो किछि एठारे गदा पड़िबा संकेत दिसुछि एते बोली धातिकारे सई न चढ़ाई मणिभद्रा पर्वतरे पहुँचिला जाई देखिला निर्मल बाट समूଳରେ अछि स्तंभीभूत हेला राजा न स्फुरई किछि दम घोष मुख चाहिए मंत बोइला एते मते कार्य कली निष्फल होइला अधर्मरे युद्ध कले सेही मूढ़मती गदाबाजी थिले जाई न पारंते वर्ती 32 बेल पर्यंते गदा को बुलाई विधि जोगे का बेले पासरिले मोही तेणु करी स्थान को न आसीण गदा जोजन छड़ारे पड़ी ग्राम कला पदा
ଆଉ ବେଳେ ବୁଲାଇଣ ଫିଙ୍ଗିଥାନ୍ତି ଯେବେ, ତେବେ ମୋର କାର୍ଯ୍ୟ ସିଦ୍ଧି ହୋଇଥାନ୍ତା ଯବେ। ଏମନ୍ତ ବୋଲିଣ ଆଜ୍ଞା ଦେଲା ଜରାସନ୍ଧ, ଏଠାରେ ରହିବା ସର୍ବେ ଶାଢ଼ୀ ଘର ବାନ୍ଧ। ଶୁଣି ସକଳ ସଇନ ସନ୍ତୋଷ ହୋଇଲେ, ଯେଝା ଅନୁରୂପେ ରାନ୍ଧି ବାଢ଼ିଣ ଭୁଞ୍ଜିଲେ। ରାତ୍ରେ ନିଦ୍ରା ଗଲେ ସର୍ବେ ସନ୍ତପନ୍ତ ହୋଇ, ରାତ୍ର ପ୍ରହରେ କଥା ଉଠନ୍ତି ଚିଆଇ। ଦୁଃଖିତେ କହଇ ରାଜା ସୈନ୍ୟକୁ ଅନାଇ, ଚୋର ପରାୟ ପଳାନ୍ତି ଭୟେ ବେନି ଭାଇ। ଆଗେ ଦେଖା ଦେଇ ମତେ ଯାଉଛନ୍ତି ଭଣ୍ଡି, ଯେତେ ଉପାୟ କରିଲ ସବୁ ଯାକୁ ଖଣ୍ଡି। ଆଦୁ 8 ବେଳ ଯୁଦ୍ଧ କଲେ ମୋର ସଙ୍ଗେ, ଧରା ନ ପଡ଼ିଲେ ସେହୁ କୌଣସି ବାଗେ। ଜମ୍ବୁଦ୍ୱୀପ ନବ ଖଣ୍ଡେ ଯେତେ ଦଣ୍ଡ ଧର, ମୋର ପାଇଁ କଷ୍ଟ ସିନା ପାଇଲେ ଅପାର। ଜଣ ଜଣ କରେ ଦୋଷ ଇନ୍ଦ୍ର ଜିଣି ପାରେ, ରାମକୃଷ୍ଣ ସାଧ୍ୟ ନହିଲେ ତ ତୁମ୍ଭ କରେ। ଜନମୁଖେ ଅପକୀର୍ତ୍ତି ହୋଇବ ନା ଲାଜ, ଏମନ୍ତ ହୋଇବାର ତ ଅଛି କିସ କାର୍ଯ୍ୟ। ଯେ ବଣ ଗଦା ଫିଙ୍ଗିଲି ମୁହିଁ ମନ୍ତ୍ର ବଳେ, ଯୋଜନ ପର୍ଯ୍ୟନ୍ତେ ସେହୁ ଭେଦିଲା ପାତାଳେ। ସେ ଯେବେ ପଡ଼ିଥାନ୍ତା ରାମକୃଷ୍ଣ ପରେ, ଜୀବନ କି ରହିଥାନ୍ତା ତାଙ୍କର ଶରୀରେ। ଏଡ଼େ ବଡ଼ ଉଦ୍ଯୋଗମ ହେଲା ଅକାରଣ, ଆଉ କିସ ବୁଦ୍ଧି ଅଛି କହ ବିଚାରିଣ। କ୍ରୋଟରାଗ୍ନି ପ୍ରାୟ ହୃଦ ଦହୁଅଛି ମୋର, କେଶନ ଶାନ୍ତି ଲଭିବ ଏକଥା ବିଚାର। ଦନ୍ତବକ୍ର ବୋଲେ ତୁମ୍ଭେ ବୁଦ୍ଧିମନ୍ତ ହୋଇ, ଅନିମିତ୍ତେ ଏତେ ଚିନ୍ତା କର କାହିଁ ପାଇଁ। ହାଣିବା ଜିଣିବା ସିନା କ୍ଷତ୍ରିଙ୍କ ବ୍ୟବହାର, ଧୈର୍ଯ୍ୟପଣ ଧରିଣ ମତି କର ସ୍ଥିର। ଆପଣେ ଜିଥିଲେ ତ ସବୁ ଅର୍ଜି ପାରି, ଧନ ଜୀବନ ସମ୍ପଦ ଏ ନୁହେଁ କାହାରି। ତୁମ୍ଭେ ଯେ ବୋଲଇ ମୋର ସୈନ୍ୟ ଗଲେ ନାଶ, ସେ କଥା ଶୋଚନା କଲେ ହେବ ଆଉ କିସ। ଜୁଆ ଖେଳ ଯୁଦ୍ଧ ଦୁଇ ଅଟେ ସମସରି, ଜଣେ ଜିଣଇ ଜଣେ ତ ନିଶ୍ଚେ ଯାଏ ହାରି। ସବୁବେଳେ ପ୍ରାଣୀର ତ ଜୟ କଥା ନାହିଁ, ଲାଭ ହାନି ବୋଲି ପୂର୍ବୁ ମୁନିଛନ୍ତି କହି। ଏଛାର କଥାକୁ କିମ୍ପା କର ଏଡ଼େ ଭୟ, ଏବେ ଭିଆଇବା ଆମ୍ଭେ ଅନେକ ଉପାୟ। ତରକିଲା କାକ ଯେହ୍ନେ ଶୂନ୍ୟ ଯାଏ ଉଡ଼ି, ସୁପକ ଦ୍ରବ୍ୟ ହସ୍ତରୁ ପଡ଼ଇ ଉଛୁଡ଼ି। କାଣ୍ଡେ କାଣ୍ଡ ଭେଟ ପୁଣ ନ ପାଏ ଯାହାକୁ, ବଳବନ୍ତ ପଣେ ଆଉ ନଗଣ ତାହାକୁ। ରାମକୃଷ୍ଣଙ୍କର କଥା ତେମନ୍ତ ହୋଇଲା, ଜରାସନ୍ଧ ଆଗେ ଦନ୍ତ ବକ୍ର ଯେ କହିଲା। ଅଷ୍ଟବାର ବଞ୍ଚିଗଲି ସୁପୁଣ୍ୟ ବଳରେ, ନିଶ୍ଚୟ ବିନାଶ ହେବ ନବମ ଧାଡ଼ିରେ। କାଲି ସମରେ ସଇନ ପାଇଛନ୍ତି ଦୁଃଖ, ଆଜି ଏଠାରେ ରହିବା ସର୍ବେ ପାନ୍ତୁ ସୁଖ। ଏମନ୍ତ ଭାଳୁ ଭାଳୁ ଯେ ପାହିଲା ରଜନୀ, ଗଗନେ ଉଦୟ ହେଲେ ପ୍ରଭୁ ଦିନମଣି। ରାଜାଙ୍କୁ ଘେନିଣ ଜରାସନ୍ଧ ମହିପାଳ, ସମଦଣ୍ଡ ଘେନି ରହେ ସରସ୍ୱତୀ କୂଳ। ପରଶୁରାମଙ୍କ ସହିତ ରାମକୃଷ୍ଣଙ୍କ ସାକ୍ଷାତ। ଶୁଣ ପରୀକ୍ଷ ବଦନ୍ତି ଶୁକ ମହାମୁନି, ବୋଧପୁର ନଗ୍ର ରାମକୃଷ୍ଣ ଫାଲଗୁନି। ରାତ୍ର ଘଡ଼ି ଏକ ଥାଉଁ ହୋଇଲେ ବାହାର, ଅସ୍ତ୍ର ଶସ୍ତ୍ର ନାହିଁ ହୋଇଛନ୍ତି ଶୂନ୍ୟକର।
ଆଗରେ ବଳଭଦ୍ର ଯେ ମଧ୍ୟେ ବୀର ପାର୍ଥ, ପଛେ ବିଜେ କରିଛନ୍ତି ପ୍ରଭୁ ଜଗନ୍ନାଥ। ଗ୍ରାମରୁ ବାହାର ହୋଇ ଥୋକେ ଦୂର ଗଲେ, ବୁଧଗିରିରେ ଯାଇଣ ପ୍ରବେଶ ହୋଇଲେ। ସେ ପର୍ବତ ତଳେ ବହେ ଚିତ୍ରୋତ୍ପଳା ନଦୀ, ପର୍ବତ ତଳକୁ ହୋଇଅଛି କୋଟି ଭେଦି। ସେ ନଦୀରେ ନିତ୍ୟ କର୍ମ ସାରି 3 ଜଣ, ଭୋଜନ ସାରିଣ କ୍ଷୁଧା କଲେ ନିବାରଣ। ଦକ୍ଷିଣ ମୁଖେ ଚଳିଲେ ତହୁଁ 2 ଭାଇ, ଦେଖିଲେ ସେ ସ୍ଥାନ ଗୋଟି ଗହନ ଅଟଇ। ଥୋକେ ଦୂର ପ୍ରବେଶିଲେ ଗଣ୍ଡୁକି ପାଶରେ, ତଦନ୍ତେ ମିଳିଲେ କୋଳାହଳ କାନନରେ। ଖଣ୍ଡଗିରି ନାମେ ପର୍ବତ ଅଛି ସଞ୍ଚ, 11 ଯୋଜନେ ଦୀର୍ଘ 3 ଯୋଜନେ ଉଚ୍ଚ। ସେ ପର୍ବତ ଜାତ ଶୁଦ୍ଧ ଶାଳ ଗ୍ରାମ ଶିଳା, ଅଛନ୍ତି 36 ଜାତି ତହୁଁ ବିଷ୍ଣୁ କଳା। ସେ ଗିରି ପଶ୍ଚିମ ତ୍ରିହେ ମୋର ଦକ୍ଷ ଭାଗେ, ଦେଖିଲେ ସେ ପରଶୁରାମ ଆସୁଛନ୍ତି ଆଗେ। ଦକ୍ଷିଣେ ପରଶୁ କୁଠାର କନ୍ଧେଛନ୍ତି ଭିଡ଼ି, ବାମରେ କଣ୍ଟା ବାଉଁଶ ଧାମଣା ଧନୁ ପଡ଼ି। କାଖେ ବେଦ ପୋଥି କୁଶବଟୁ ଅଙ୍ଗୁଳିରେ, କପିଳାମଳ ବିଭୂତି ଚହଟେ ଅଙ୍ଗରେ। ଶିରେ ଦିବ୍ୟ ଜଟା କୃଷ୍ଣ ପିଙ୍ଗଳ ବରଣ, ତୁଳସୀ ମାଳ ରୁଦ୍ରାକ୍ଷ କଣ୍ଠେ ଆଭରଣ। ଯଜ୍ଞ ଉପବିତ କନ୍ଧେ ଜାଜଲ୍ୟ ଯେ ଅତି, ରସାଣିତ ତମ୍ଭା ପ୍ରାୟ ଦେହର ଆକୃତି। ରେଣୁକାନନ୍ଦନ ଯମଦଗ୍ନି ରକ୍ଷ ବଳା, ଅବତାର ନାରାୟଣ ବିଷ୍ଣୁ ନିଜ କଳା। ଅକ୍ଷୟ ଅଜରାମର ପୁଂସ ପୁଣ୍ୟମୟେ, ପୃଥ୍ୱୀ ନିକ୍ଷେପ ଯେ କଲେ ବହୁବାର ଯାଏ। ଯଜନ ଯାଜନ ସାଧ୍ୟ ସାନ ସମଷ୍ଟି, ପିତାଙ୍କର ଆଜ୍ଞା ମାତ୍ରେ ମାତା ମୁଣ୍ଡ କାଟି। ସେ ପରଶୁରାମ ଚରଣେ ଶରଣ ନମାମି, ଅଚ୍ୟୁତ ଦାସ କବିକୁ ଉଦ୍ଧାର ଭୋ ସ୍ୱାମୀ। ଏପରି ବେଶେ ଆସନ୍ତେ ଯମଦଗ୍ନି ଶିଷ୍ୟ, ଖଣ୍ଡେ ଦୂରରୁ ଦେଖିଲେ ପ୍ରଭୁ ପୀତବାସ। ବଳରାମ ମୁଖ ଚାହିଁ ବଚନ ପ୍ରକାଶୀ, ଏ ଅଟନ୍ତି ପରଶୁରାମ ଯମଦଗ୍ନି ଶିଶି। ଅଙ୍ଗରେ ବିଷ୍ଣୁ ତେଜ ଅଛନ୍ତି ଯେ ବହି, ଅକ୍ଷୟ ଅଜରାମର ପୁଂସ ପୁଣ୍ୟ ଦେହି। ଏମନ୍ତ ବିଚାରି ମୁନି ସନ୍ନିଧିରେ ଯାଇ, ସାଷ୍ଟାଙ୍ଗରେ ସୁତିଲେ କ ଲକ୍ଷ୍ମୀ ଦେବୀ ସାଇ। ବଳଦେବ କୃଷ୍ଣାର୍ଜୁନ ନମିଲେ ମୁନିଙ୍କି, ପରଶୁରାମ ସୁକଲ୍ୟାଣ କଲେ ସେ ତିନିଙ୍କି। କୁଶଳ ବାରତା ପରଶୁରାମ ଯେ ପଚାରି, ସବୁ ବୃତ୍ତାନ୍ତ କହିଲେ ରାମ ଦଇତାରି। ଜରାସନ୍ଧ ନୃପତିର 8 ଧାଡ଼ି ଯାକ, ସଂକ୍ଷେପି କହିଲେ ସବିଶେଷ ଏକ ଏକ। ପରଶୁରାମ ବୋଇଲେ କ ତୁମ୍ଭେ ବିଶ୍ୱବାସୀ, ତୁମ୍ଭ ନାମକୁ ଧରିଣ ସର୍ବଭୟ ନାଶୀ। ସର୍ବଭୂତ ଆତ୍ମା ତୁମ୍ଭେ ପୁରାଣ ପୁରୁଷ, କୋଟି ଜରାସନ୍ଧ ହେଲେ କରିପାରେ କିସ। ତୁମ୍ଭେ ଯେ କରମ କର୍ତ୍ତା ସୃଷ୍ଟି ଜାତ କର, ମହାପ୍ରଳୟ କାଳରେ ଗର୍ଭରେ ସଂଘର। ତୁମ୍ଭେ ଗଙ୍ଗାଧର ବିଷ୍ଣୁ ତୁମ୍ଭେ ପଦ୍ମଜୋନି, ବିହନ୍ତା ପୁରୁଷ ତୁମ୍ଭେ କର ଲାଭ ହାନି। ଏ ଦ୍ୱାପର ମହାଭାରା ନିବାରିବା ପାଇଁ, କୌତୁକେ ଜାତ ହୋଇଲ ନର ଦେହ ବହି। ରାମାବତାରେ ପାଇଛ ବହୁବାର କଷ୍ଟ, ନବଯୁବା ବୟସରେ ହେଲେ ରାଜ୍ୟ ଭ୍ରଷ୍ଟ।
ପିତା ସତ୍ୟ ପାଳି ତୁମ୍ଭେ ହେଲ ବନଚାରୀ। ଦଣ୍ଡକାରଣ୍ୟ ରାବଣ ସୀତା ନେଲା ହରି। ଏ ରାମ ଯେ ଯୁଗେ ସୌମିତ୍ରୀ ହୋଇଥିଲେ। ଅନେକ ଦୁଃଖେ ତୁମ୍ଭର ସେବା ଧର୍ମ କଲେ। ଯେତେବେଳେ ସୀତା ଘେନି ଆସିଲ ଗୋସାଇଁ। ବୀରବାଦ୍ୟ ଶୁଣିଣ ମୁଁ ଓଗାଳିଲି ଯାଇ। ଅଜଗବଧନୁ ଭଗ୍ନ କଲ ଭୁଜ ବଳେ। ନିରାକାର ବିଷ୍ଣୁ ବୋଲି ଜାଣିଲି ସେ କାଳେ। ସେଦିନୁ ବୀର ବେଶ ମୁଁ ଛାଡ଼ିଲି ହେ ହରି। ଭଗବନ୍ତ ଦୀକ୍ଷା ଘେନି ହେଲି ବ୍ରହ୍ମଚାରୀ। ତୁମ୍ଭଙ୍କୁ ଦେଖିଣ ମୋର ଉପୁଜିଲା ଶ୍ରଦ୍ଧା। ଆଜହୁଁ ଖଣ୍ଡିଲି ମୋର ଜନ୍ମ ମୃତ୍ୟୁ ବାଧା। ଯୋଗୀ ଜନେ କରୁଥାନ୍ତି ତୁମ୍ଭଙ୍କୁ ଯେ ଲଏ। ନୟନେ ଦେଖିଲି ତୁମ୍ଭ ରୂପ ଜ୍ୟୋତିର୍ମୟେ। ଆବର ବଚନ ମୋର ଶୁଣ ଭାବଗ୍ରାହୀ। ଦଣ୍ଡେକ ବିଶ୍ରାମୀ ଏଥେ କରିବା ମଣହି। ଶ୍ରୀକୃଷ୍ଣ ବୋଇଲେ ଏହି ଅରଣ୍ୟ ଯେ ଘୋର। ଏଠାରେ ମିଳିବ କାହୁଁ ଅପୂର୍ବ ଆହାର। ପରଶୁରାମ ବୋଇଲେ ଶୁଣ ଚକ୍ର ପାଣି। କାମଧେନୁ ପ୍ରସାଦରେ ସବୁ ପାରେ ଆଣି। ପରଶୁରାମ ଆଜ୍ଞା ଦେଲେ କାମଧେନୁ ରାଇ। ମାଗେ ଶ୍ରୀହରି ଭୋଜନ ଭିଆଓ ତୁ ଯାଇ। ଶୁଣିନ କପିଳା ମାତା ଭିଆଇ ତକ୍ଷଣ। କହିଲା ମାତ୍ରକେ ସଞ୍ଚା କରିଲେ ନିର୍ମାଣ। 84 ପ୍ରକାର ଦିବ୍ୟ ଭୋଜମାନ ସଞ୍ଚ। ପଟାନ୍ତର ଦେବାକୁ ଯେ ନାହିଁ ସ୍ୱର୍ଗ ମଞ୍ଚ। ମେଢ଼ ମଣ୍ଡପ ଅଟ୍ଟାଳି ଦିବ୍ୟ ରମ୍ୟ ଘର। ନିୟବକାଶେ ଶୋଭଇ ଚନ୍ଦ୍ରଶାଳାପୁର। ସୁପକ ନବ୍ୟଞ୍ଜନ ଷଡ଼ରସ ବିଧି। କାମଧେନୁର ପ୍ରସାଦେ ହେଲା ସର୍ବସିଦ୍ଧି। ଗୌରୀ ସୌରୀ ନଳ ବିଧି ରାନ୍ଧଣା ବହୁତ। ଇକ୍ଷୁଦଣ୍ଡ ରାଜା ଆଦି ଗୋରସ ସହିତ। ପଇଡ଼ ଅମୃତ ପାଣି କଦଳୀ ପଣସ। ଦେବ ରାନ୍ଧଣା ନିର୍ମାଣ ଚନ୍ଦ୍ରଶାଳା ବାସ। ସୁସ୍ୱାଦୁ ସୁପୋକ ଆଦି ସୁବାସ ଦ୍ରବ। ଚକ୍ଷୁ ପିଛଡ଼ା ମାତ୍ରକେ ମିଳେ ଆସି ସର୍ବ। ହରି ବଳରାମ ପାର୍ଥ ନିତ୍ୟ କର୍ମ ସାରି। ମଣହିରେ ବିଜେ କଲେ ତହୁଁ ଯାଇ କରି। ସ୍ୱର୍ଣ୍ଣ ପଲମରେ ଅନ୍ନ ପର୍ଷେ ସୁପକାର। 84 ମଢ଼ ଫୁଲି ବିଧି ଉପଚାର। ପରଶୁରାମ ମୁନି ନିଜେ ଫଳ ମୂଳ ସାରି। ଭୁଞ୍ଜିଣ କଷାୟ ଫଳ ଆଚମନ କରି। ସୁବର୍ଣ୍ଣ ଆସନେ ରାମ କୃଷ୍ଣ ଧନଞ୍ଜୟ। କୃଷ୍ଣାଜିନେ ବିଜେ କଲେ ରେଣୁକା ତନୟ। କଥାବାର୍ତ୍ତା ହୋଇ ସୁଖେ ରଜନୀ ବଞ୍ଚିଲେ। ଶୁଣଃ ପରୀକ୍ଷ ରାଜା ସୁକ ମୁନି ବୋଲେ। ଶ୍ରୀକୃଷ୍ଣଙ୍କୁ ଏକାନ୍ତରେ ଡାକି ପରଶୁଧାରୀ। ବୋଲଇ ଆମ୍ଭର ବାକ୍ୟ ଶୁଣ ତୁମ୍ଭେ ହରି। ଜରାସନ୍ଧ ଏ ସ୍ଥାନକୁ ଆସୁଥିବ ବାହି। ଆମ୍ଭେ ଏଥି ରହିବାର ପ୍ରୟୋଜନ ନାହିଁ। ଶ୍ରୀକୃଷ୍ଣ ବୋଇଲେ ତୁମ୍ଭେ କ୍ଷତ୍ରି ଚୂଡ଼ାମଣି। ଏକ ବାଣ କରେ ପାର 3 ପୁର ଜିଣି। ସେ ଛାର ଜରାସନ୍ଧକୁ ତୁମ୍ଭର ଏ ଭୀତି। କପଟ କରିଣ କିମ୍ପା କହୁଛ ହେ ଯତି। ପରଶୁରାମ ବୋଇଲେ ମୁଁ ଛାଡ଼ି କ୍ଷତ୍ରି ଧର୍ମ। ସନ୍ନ୍ୟାସ ଦୀକ୍ଷାକୁ ନେଲି ଆଚରି କରମ। ତେଜିଲି ମଦ ମତ୍ସର ଅହଙ୍କାର କୋପ। ଧଇଲି ତ ଏଣେ ମୁହିଁ ସନ୍ନ୍ୟାସୀ ସ୍ୱରୂପ। ଆମ୍ଭ ଭଳି ଲୋକଙ୍କୁ ଯେ ନ ସାଜଇ ଏହା। ଶରୀରରେ ପ୍ରାଣ ଥିଲେ ଲଙ୍ଘଇକେ ତାହା। ସଂଗ୍ରାମ ପଡ଼ିଲେ ଗୋରୁ ଦ୍ୱିଜ ହେଲେ ମାରି।
हत्या विवाद पातक नहे केबे पारी। आम्भे जाणु जाणु केन्हे करिबु ए कर्म, जस विनाश होइब नाश जीव धर्म। श्रीहरि बोइले स्वामी आजी एथि थिबा, दूररु सैन्यंकु देखि पळाइ न जीवा। पर्वते उठिण बाट चाहिथिबा बसी, निकटकु आइले जे जाई कि ना खसी। परशुराम सन्तोष जे श्रीहरि बचने, बोइले आउ कथाए शुण भगवाने। अष्टादश बार देव जरासन्ध धाड़ी, संग्रामे अनेक हेब महाभारा पड़ी। भोदेव या भये मथुरा को तेजी जीव, कुशस्थली निकटरे जाई न रहिब। अष्टपाट बंशी सह बहु नारी गण, पुत्र नाती बढ़िबे जे होई अप्रमाण। पद्मवन परा एक वंश जे बढ़िबे, कुटे सकल विनाश क्लेशे होइबे। जोग बळे जाणु आम्भे भविष्य पुराण, आपणा सकल कथा नाश नारायण। एते बोली न कहिले रेणुकार बछि, किछि विद्या देबु आम्भ घेन तुम्भे बाछि। कालान्तक जुगान्तक प्रलय शेषर, एहा देले नेउ जगन्नाथंक छामुर। ए बाण यत्ने साइति रखी चक्रधर, बलराम समर्पिले भैरवी सर। ए बाण थिले जीणंता नहिबे संसार, गंधर्व आदि करी आउ वैश्वानर। जे जोगारूढ़ पुरुष तिनि काल ज्ञाता, तुम्भे जाण एहि बाण मानंकर कथा। मधुकैटभ बद्ध काले नारायण, ए बाण को करिथिले आगे निर्माण। बहु जुग पर्यन्ते स्वर्गपुरे थिला, दिग्विजय काले मंचे रावण आनिला। जमदग्नि संगे मुहि विश्राम कुटीरे, प्रवेशी देखिली सर छई सेठारे। विनय भावे तांकठु घेनी बइहा, निय बोलिण संतोषे देले मुनि नाहा। सचराचर साध्य मु कली एहि सरे, बैरी निश्चय एथे जीव जमपुरे। ए संजीवनी नाराच घेन दामोदर, अभेद्य वज्र कवच वज्र सेन्हासर। आज जाए साइति मु जत्ने रखिथिली, पृथ्वीभारा नासिबाकु तुम्भ हस्ते देली। ए शस्त्र हातरे थिले बैरी जीव हटी, आबर बहुत गुण एथिरे अछिटी। मरिबा लोक जियई एहार प्रसादे, प्रत्यक्ष ए रुद्र रूपी जाण निश्चय हादे। कहन्ते न सरई ए बाणर महिमा, शुंभ दैत्य बध कले धरिथिले उमा। 21 बार मुहि निक्षत्रिय कली, एहार प्रसादे मुहि जग जयी हेली। कुठारी देवी मोठारे प्रसन्न होइले, संतोषरे जाचिण से नाराचकु देले। हिमवंत नंदिनी से देवी माहेश्वरी, कुठार स्वरूपे मोर हृदय विजे करी। जतने शस्त्र तुम्भे निय धनंजय, ए शस्त्र थिले हस्तरे नाही किछि भय। एहि रूपे कथा कहू प्रवेश रजनी, अस्ताचल को चलिले प्रभु दिनमणि। जजन जाजन जप संध्या आदि करी, मुनि संगे बढ़ाइले राम पार्थ हरि।
ସୁପୋକ ନ ଭୁଞ୍ଜିଣ ଆଚମନ କଲେ, କୁଶାସନେ ନିଦ୍ରା କରି ରଜନୀ ବଞ୍ଚିଲେ। ପ୍ରଭାତରୁ ସ୍ନାନ ସାରି ଗିରି ଶିଖେ ଉଠି, ଜରାସନ୍ଧ ଆସିବାକୁ ଦେଲେ ଏକ ଦୃଷ୍ଟି। ଶୁଣ ପରୀକ୍ଷା କହନ୍ତି ସୁକ ମହାମୁନି, ଇତି ଶ୍ରୀ ପୁଣ୍ୟ ପୁରାଣ ହରିବଂଶ ଧ୍ୱନି। ରାମକୃଷ୍ଣ ପରଶୁରାମ ପାଦେ ମୋର ସେବା, ଅଚ୍ୟୁତ ଦାନ କବି କି ଗତି ମୁକ୍ତି ଦେବା। ଜରାସନ୍ଧର 10ମ ବାର ଧାଡ଼ି। ସରସ୍ୱତୀ ନଦୀ ତୀରେ ଜରାସନ୍ଧ ରହି, ଦେଶାଉର ଆସି କହେ ଶିରେ କର ଦେଇ। ଭୋଦେବ ତୁ ସାବଧାନେ ଶୁଣ ନୃପମଣି, ଦେଶାଉର ବାର୍ତ୍ତା ଆମ୍ଭେ ଆସିଅଛୁ ଶୁଣି। ଭୟରେ ଗୁମ୍ଫାରୁ ରାମକୃଷ୍ଣ ପଳାଇଲେ, ବାଟେ ଯାଉ ଯାଉ ପରଶୁରାମକୁ ଭେଟିଲେ। ଅର୍ଜୁନ ପରଶୁରାମ ସଙ୍ଗେ ବେନି ଭାଇ, ଖଣ୍ଡଗିରି ପର୍ବତେ ବେଛନ୍ତି ରହି। ଯାନବାହନ ଆୟୁଧ ଆଦି ନାହିଁ କିଛି, କିରାତ ପରାଏ ବନେ ବସିଛନ୍ତି ଲୁଚି। ଏହା ଶୁଣି ହସିଲା ଯେ ସାଲ ନରପତି, ବୋଇଲା ଗଉଡ଼ ମାତ୍ର ଜାଣେ କିସ ଭୀତି। ତୁମ୍ଭର ଭୟରେ କାହିଁ ନ ପାରିଲେ ରହି, କେତେ ଦୁଃଖ ପାଇଲେଣି ପଳାଇ ପଳାଇ। ଶୁଣି ଡଗରାକୁ ରାଜା ପୁଛେ ସାବଧାନେ, ଆଉ ବେଳେ କହ ସର୍ବେ ଶୁଣନ୍ତୁ ନା କନେ। ଡଗରା ବୋଇଲା ମୁହିଁ ଗୋପତରେ ଥିଲି, ଭୟରେ ସେ ବସିଛନ୍ତି ନିରପି ଦେଖିଲି। ଜରାସନ୍ଧ ବୋଲେ ଆଉ ବିଳମ୍ବ ନ କର, ଯେ ଯାହାରେ ସଜ ହୁଅ ଯିବା ଧାତିକାର। ଯହିଁର ନିମନ୍ତେ ସର୍ବେ ପାଉଅଛ ଦୁଃଖ, ସେ କାର୍ଯ୍ୟ ସାଧିଲେ ସିନା ହେବ ଆମ୍ଭ ସୁଖ। ଦୁଇ ଗୋଟା ଗଉଡ଼କୁ ନ ପାରିଲେ ଜିଣି, ଜଗତେ ହସିବେ ସବୁ ଲୋକ ଏହା ଶୁଣି। ବୀର ମହାବୀର ରଥି ସର୍ବେ ମିଳିଅଛ, ଜଣ ଜଣ କରେ ହେବ ଇନ୍ଦ୍ର ସମକଛ। ପାଇଲେ ଶତ୍ରୁକୁ ସର୍ବେ ଉପାୟରେ ମାର, ନହିଲେ ସବୁଙ୍କୁ ମାରି ବଟି ଦାମୋଦର। ଆଜହୁ ବିକ୍ରମ ତାର ହୋଇଲାଣି ଏତେ, କ୍ଷତ୍ରି ହୋଇ ଆମ୍ଭେ ତାହା ସହିବା କେମନ୍ତେ। ଏଥିପାଇଁ ପଛେ ଧନ ଜୀବନ ଛାଡ଼ିବା, ରାମକୃଷ୍ଣ ନ ପାରିଲେ ବାହୁଡ଼ି ନ ଯିବା। କ୍ଷତ୍ରିଙ୍କ ବଚନ ଅଟେ ପାଷାଣରେ ଗାର, ଯେ ଯାହା ପ୍ରତିଜ୍ଞା ପାଳି ଉଠ ଧାତିକାର। ଏହା ଶୁଣି ରାଜା ମାନେ କୋପ ବରଜିଲେ, ସାଜରେ ସୈନ୍ୟ ବୋଲି ଉଠି ଆଜ୍ଞା ଦେଲେ। ଆଜ୍ଞା ପରମାଣେ ସମଦଣ୍ଡ ହେଲେ ସଜ, ଚାରି ଉଣା ଲକ୍ଷେ ରାଜା ସୈନ୍ୟ ଅସଗଜ। ବଜ୍ରନାଭ ଉଠି ବୋଲେ ଜରାସନ୍ଧ ଆଗେ, ବହୁତ ସୈନ୍ୟ ଦେଖିଲେ ପଳାନ୍ତି ଯେ ବାଗେ। ଉପାୟ ନ କରି ତୁମ୍ଭେ ବିକ୍ରମ ଦେଖାଅ, ଜିଣି ନ ପାରିନ ତେଣୁ କାର୍ଯ୍ୟ ହାନି ପାଅ। ମୂଷା ମାରିବାକୁ ଗଜଦନ୍ତ ସାଜି ଆଣି, ଅନିମିତ୍ତେ ଭ୍ରମି ହୁଅ କାରଣ ନ ଜାଣି। ନାନା ନଟକୁଟ ମାୟା ଜାଣଇ ସେ ହରି, ମାୟା ଯୁଦ୍ଧ କଲେ ସିନା ତାକୁ ଜିଣି ପାରି। ଅଙ୍ଗଭର ହୋଇ କଥା ଲାଗିଲା କମତେ, ମାରିବି ତୁମର ଶତ୍ରୁ କହୁଛି ନିଶ୍ଚିନ୍ତେ। ଏଠାରେ ନିଶ୍ଚିନ୍ତ ହୋଇ ଥାଅ ତୁମେ ରହି, ଥୋକେ ସୈନ୍ୟ ସଙ୍ଗେ ଘେନି ଯାଉଅଛି ମୁହିଁ। ଠିକଣା ସ୍ଥାନରେ ନେଇ ଭେଟାଇବ ଚାର, ଦେଖିଲା ମାତ୍ରକେ ପ୍ରାଣ ଘେନିବ ତାହାର। କାର୍ଯ୍ୟ ସିଦ୍ଧି ହେଲେ ବାର୍ତ୍ତା ଦେବି ମୁଁ ପଠାଇ, କ୍ଷଣେ ନ ରହିଣ ତୁମ୍ଭେ ଯିବ ବେଗ ହୋଇ। ଜରାସନ୍ଧ ବୋଇଲା ମୁଁ ପଛେ ପଛେ ଥିବି, ହାବୁଡ଼େ ପଡ଼ିଲେ ଧାତିକାରେ ଓଗାଳିବି। ଏତେ ବିଚାରି ସୈନି ରୁହାଇ ସକଳ, ଥକାଏ ବାଛି ସଙ୍ଗତେ ଘେନି ଶ୍ରେଷ୍ଠ ବଳ। ନିଜ ଅସ୍ତ୍ର ଧରି ବଜ୍ରନାଭ ନରପତି, ଆଗୁଆଣି ଥାଟରେ ସେ ହେଲା ସେନାପତି। ପଛେ ଚଳେ ଜରାସନ୍ଧ ଛାଡ଼ି ଏକ ଜୁଣ, ପାରୁଷରେ ଖଟିଛନ୍ତି ନରପତି ଗଣ। ଶ୍ଵେତ ଚାମର ଯେ ପୁଷ୍ପ ଧୀପ ଧୂପ କାଠି, ବାସ୍ତରୀ ନିଯୋଗ ମୂଳେ ସୈନ୍ୟ ଲକ୍ଷ କୋଟି। ଏସନ ସମ୍ଭାରେ ବିଜେ ମଗଧ ନୃପଣି, ପାଦ ଭରେ ଦଲ ଦଲ କମ୍ପଇ ଧରଣୀ। ଡଗର କଢ଼ାଏ ବାଟ ଚାଲି ଆଗେ ଆଗେ, ସମଦଣ୍ଡ ଘେନି ବଜ୍ରନାଭ ଚଳେ ବେଗେ। ନୃପତି ମାନଙ୍କୁ ଘେନି ସଂକୋଚନ ବଛି, ଯୋଜନ ଛଡ଼ାରେ ପଛେ ଥାଟେ ରହିଅଛି। ଏଥୁ ଅନ୍ତରେ ପର୍ବତ ଶିଖେ ଉଭା ହୋଇ, ଦେଖିଲେ ପରଶୁରାମ ଦିବ୍ୟ ଦୃଷ୍ଟି ଦେଇ। ଦେଖିଲେ ସିନ୍ଧୁ ଲହରୀ ପରାଏ କଥାଟ,
ଖାଲ ଡିଙ୍ଗର ପର୍ବତ କାହିଁ ନାହିଁ ବାଟ, ଘାଇ ଭାଙ୍ଗିଲେ ଯେ ସନେ ମାଡ଼ି ଆସେ ଜଳ, ଭୟଙ୍କର ରୂପେ ତେହ୍ନେ ଆସନ୍ତି ଯେ ବଳ, ବ୍ୟାଘ୍ର ଭାଲୁ ଓଟ ଗଧ ମଇଁଷି ପରେ ଚଢ଼ି, ବିକରାଳ ରୂପ ଧରି ଆସୁଛନ୍ତି ମାଡ଼ି, ପରଶୁରାମ ବୋଇଲେ ଶୁଣ ବନମାଳି, ବଜ୍ରନାଥ ଆଗୁଆଣେ ସୈନ୍ୟ ଆଗେ ଚଳି, ବହୁ ପ୍ରତିଜ୍ଞା କରନ୍ତି ଯୁଦ୍ଧେ ପରି ଘାଇ, ମନ କରନ୍ତି ତୁମ୍ଭଙ୍କୁ ଜିଣିବାର ପାଇଁ, ଚଢ଼ାଇ ଦୁର୍ଭାର ସେହୁ ବଳବନ୍ତ ଦୈତ୍ୟେ, ମୃତ୍ୟୁ ନାହିଁ ତାହାଙ୍କର ଦେବାସୁର ହସ୍ତେ, ଇନ୍ଦ୍ର ବଜ୍ର ନ କାଟଇ ତାହାଙ୍କର ଅଙ୍ଗେ, ବହୁ କପଟ ଜାଣିଛି ସେହୁ ରଣ ରଙ୍ଗେ, କଶ୍ୟପଙ୍କ ଅଂଶେ ଜାତ ଦୁଷ୍ଟ ଅସୁରାଧି, କୁବେର ପରିୟ ଚଳାଚଳ ତା ସମୃଦ୍ଧି, ଈଶ୍ୱରଙ୍କ ସେବା କରି ପାଇଅଛି ବର, କଦାପି ତୁମ୍ଭ ହସ୍ତରେ ନ ମରେ ଅସୁର, ତୁମ୍ଭେ କି ନ ଜାଣ ବା କହିବି ବିଶେଷ, ସର୍ବଜ୍ଞ ଅନ୍ତର୍ଯାମୀ ତ ସୁଜାଣ ପୁରୁଷ, ଗୋମାତା ସାପ ତୁମ୍ଭଙ୍କୁ ଅଛି ପୂର୍ବ କାଳେ, ଅବଶ୍ୟ ତ ପଳାଇବ ଅଷ୍ଟାଦଶ ବାରେ, ଜରା ଯେତେ ସୈନ୍ୟ ରୁଣ୍ଡ କରିଅଛି ଆଣି, ଏକା ବାଣ କେଶବଙ୍କୁ ପକାନ୍ତି ମୁହାଣି, ଦେବ କାର୍ଯ୍ୟ ନିମିତ୍ତରେ ଅବହେଳା କରି, ଅବହେଳେ ଜିଣି ପାର ତୁମ୍ଭେ ନର ହରି, କୌତୁକ ପୁରୁଷ ତୁମ୍ଭେ ଅଟ ବିଶ୍ୱବାସୀ, ଓଙ୍କାର ମୂଳ ମନ୍ତ୍ର ଯେ ପରମ ବ୍ରହ୍ମ ରାଶି, ତୁମ୍ଭେ ତ ସକଳ ଜାଣ କହିବି ମୁଁ କିସ, ନିକଟରେ ବଜ୍ରନାଭ ହୋଇଲା ପ୍ରବେଶ, ମଗଧେଶ୍ୱର ନୃପତି ତାର ପଛକତି, ଚାରି ଉଣା ଲକ୍ଷେ ରାଜା ସଙ୍ଗରେ ଅଛନ୍ତି, ପର୍ବତ ତଳକୁ ଦେବ ନିଅ କିନା ଦୃଷ୍ଟି, ଜଳ ତରଙ୍ଗ ପରାୟ ଆସୁଛନ୍ତି ଘୋଟି, ନିଶ୍ୱାସ ମାତ୍ର କେହି ପର୍ବତ ବେଢ଼ିବେ, ଗଣ୍ଠି ପଡ଼ିଲେ ଅବଶ୍ୟ ସମର କରିବେ, ଏତେ ବୋଲି ପରଶୁରାମ କଲ୍ୟାଣ ବାଞ୍ଛିଲେ, ଏକମନା ହୋଇ ମହାମନ୍ତ୍ର ସୁମରିଲେ, ଡଗରା ଯେ ଆଗୁଆଣି ଥାଟେ ରହିଥିଲା, ଏହି ଦେଖ ବୋଲି ଅଙ୍ଗୁଷ୍ଠିରେ ଦେଖାଇଲା, ପର୍ବତ ତଳକୁ ସର୍ବେ ଗଲେ ତହୁଁ ଧାଇଁ, ଦେଖିଲେ ବସି ଅଛନ୍ତି ରାମ ହରି ତହିଁ, ବଜ୍ରନାଭ ବୀର ତହୁଁ ମହାକୋପ କଲା, ଏ ଘାନ୍ତି କେଣେ ଜୀବରେ ବୋଲିଣ ବୋଇଲା, ନିଶ୍ଚୟ ଯମ ପୋଛିଲା ତ ତୁମ୍ଭର ଯେ ପାଞ୍ଜି, ତୁଳା ପରମାଣେ ମାଂସ ପକାଇବି ପିଞ୍ଜି, ଏତେ ବୋଲି ଗିରିଯାକ ସତେ ପୁର କରି, ବେଢ଼ିଲେ ମହାକୋପରେ ସର୍ବେ ଅମରାରି, ତିନିଙ୍କି ଧରିଣ ନେଲେ ରିଷ୍ଟ ଶାନ୍ତ ହେବ, ଜରାସନ୍ଧ ହୃଦୟରୁ ଧୋକା ଯେ ଛାଡ଼ିବ, ଡଗରା ବୋଇଲା ଦେବ ସାବଧାନେ ଶୁଣ, ଏଖଣ୍ଡ ଗିରି ପର୍ବତ 32 ଯୋଜନ, ଗଣ୍ଡୁକୀ ନଦୀର ଠାରୁ କୋହାକ୍ଳକ ଯାଏ, 500 ଯୋଜନ ଜଳ ଅକାତ ଯେ ଥାଏ, ତେଣୁ କରି ପର୍ବତରେ ଦ୍ରୁମ ଅତି ଗାଢ଼, 3 ଯୋଜନ ପର୍ଯ୍ୟନ୍ତ ଲାଗିଅଛି ବେଢ଼, ବଜ୍ରନାଭ ବୋଲେ ସର୍ବେ ପର୍ବତକୁ ଉଠ, କାତିକୁ ରାଢ଼ି ଘେନିଣ ବନସ୍ତକୁ କାଟ, ଆଜ୍ଞା ପାଇ ସଇନି ଯେ ଚଳିଲେ ସତରେ, କାତିକୁ ରାଢ଼ି ଘେନିଣ କାଟିଲେ ଯେ ଝାରେ, ବଜ୍ରନାଭ ସେନାପତି ଦେଇଅଛି ଧାଡ଼ି, ସମୁଦ୍ର ପରାଏ ସୈନ୍ୟ ପଡ଼ୁଛନ୍ତି ମାଡ଼ି, ହରିବଳ ରାମ ପାର୍ଥ ବୃକ୍ଷ ତଳେ ଥିଲେ, ତିନିହେ ଶୂନ୍ୟ ହସ୍ତରେ ଆସନ ଛାଡ଼ିଲେ, ଖଣ୍ଡଗିରି ଠାରୁ ନଈ ଋତମୁଖ ହୋଇ, ସମସ୍ତଙ୍କୁ ଦେଖୁ ଦେଖୁ ଗଲେ ପିଠି ଦେଇ, ଖାଲ ଡିଙ୍ଗର ଖଣା ସେ ନ ପାରନ୍ତି ବାରି, ବନକୀ ରାତ ପରାଏ ଯାନ୍ତି ଅପସରି, ଥୋକେ ଦୂରରେ କଙ୍କଣ ପର୍ବତରେ ଉଠି, ପଶ୍ଚିମ ମୁଖେ ସେଠାରୁ ଚଳନ୍ତି ଲେଉଟି, ବଜ୍ରନାଭ ନୃପତି କି ବେନି କୋଶ ଛଡ଼ା, ମନ୍ତ୍ର ବଳେ ତିନିଙ୍କ ଯେ ହେଲା ଏକ ଭେଡ଼ା, ବଜ୍ରନାଭ ରାଜା ଲୋକେ ଗୋଡ଼ାନ୍ତି ଦରାଣ୍ଡି, ବୋଲନ୍ତି ଅଦ୍ଭୁତେ ଗଲେ ଦେଖୁ ଦେଖୁ ଭଣ୍ଡି, ଥୋକାଏ ବୋଲନ୍ତି ଉହାଡ଼ରେ ଥିବେ ପଶି, ଯତନେ ନିର୍ବନ୍ଧ କରି ଖୋଜ ସର୍ବେ ଆସି, ଥୋକାଏ ବୋଲନ୍ତି ଆଜ ପଳାଇଲେ ଭଲା, ସୌଭାଗ୍ୟ ଦଶା ତାଙ୍କର ନିଶ୍ଚୟ ହୋଇଲା, ପଟୁଆର ରହି ଯେବେ କରିଥାନ୍ତେ ରଣ, ତେବେ ଜଣା ଯାନ୍ତା ସିନା ତାଙ୍କ ବଡ଼ପଣ, ଥୋକାଏ ବୋଲନ୍ତି ଆମ୍ଭେ ଜାଣୁନା ସକଳ, ଏହିପରି ଭଣ୍ଡାଇଣ ଗଲେ ବହୁ ବେଳ, ଫାସ ପାତିଲେ ନିଶ୍ଚୟ ହୁଏ କି ପବନ, ବାଲି ପକାଇଲେ ସିନ୍ଧୁ ହୁଏ କି ବନ୍ଧନ, ହାତ ବଢ଼ାଇଲେ ଚନ୍ଦ୍ର କିଏ ଧରି ପାରି,
आकाश कि मापी हुए बुद्धि रे काहारी केओवान जानती जे राम कृष्ण सम प्रत्यक्ष नारायण मानव रूपे जन्म ताहांकु जिणिबा पाई कार शक्ति नाही कार्य नहिब मरिबा सिना दुख पाई ऐसन रूपे विचार करंतेण खर जरासंध नरपति मिलिले सठार वज्रनाभ नरपति कहे सबु वाणी स्तंभीभूत हेला शुणी मगध नृमणि बोले ताहांकर माया जानिली सकल एही मति भंडाइण गले बहु बेल अनेक प्रकार मुहि करिलई बुद्धि कौणसी प्रकारे नुहे कार्य सिद्धि समस्त जानिली गोपालंक बुद्धि नाही गंजी हेली बहुबार लज्जा पाइलई एही ठारे रहिबा जे सुस्थ होई सर्वे जही अछंती बारता पाई बाटी जेबे एते बोलिण सईनी रहिले से ठारे अच्युत दास भजई हरि निरंतरे।